ନମସ୍କାର ଦର୍ଶକ ବନ୍ଧୁ, ମସିମ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା କିନା ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ PGDCA କୋର୍ସ ଆଉ DCA କୋର୍ସ ଭିତରେ ଡିଫରେନ୍ସ କ'ଣ? ତ ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ନେଇକି ପଳାଇ ଆସିଛି ଡିଫରେନ୍ସ କ'ଣ, ଏଇ ଭିଡ଼ିଓରେ ପୁରା କ୍ଲିଅରଲି ଜାଣିଯିବା ଯେ ଆ ଭିତରେ ଫରକ କ'ଣ, ତା ଭିତରେ ଫରକ କ'ଣ। ବହୁତ ଡିଫରେନ୍ସ ଅଛି, କିଛି ବି ନାହିଁ, ସିମ୍ପଲ ଡିଫରେନ୍ସ ବି ଅଛି। ଓକେ, ତ କ'ଣ କ'ଣ ଫରକ ରହୁଛି ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ, PGDCA ଭର୍ସେସ୍ DCA, ନହେଲେ DCA ଭର୍ସେସ୍ PGDCA, ତ ଭିତରେ କ'ଣ ଫରକ ରହୁଛି ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ କହିଦେବି। ଆଉ ଆପଣଙ୍କର କିଛି ଡାଉଟ୍ ରହିବନି ଯେ ନେକ୍ସଟ ଆଉ କ'ଣ କୋଶ୍ଚିନ୍ କରିବା ପାଇଁ। ଭିଡ଼ିଓଟା ଭଲ ଲାଗିବ ଯଦି ଲାଇକ୍ କରିବା ଜମା ଭୁଲନ୍ତୁନି। ଆଉ ଯଦି ଆପଣଙ୍କୁ ସାହାଯ୍ୟ ହେଉଛି ତ ପ୍ଲିଜ୍ ଆପଣ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଅପ୍ ଥ୍ରୁ ହେଉ, ଯେଉଁଟାରେ ବି ହେଉ, ଭିଡ଼ିଓଟାକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ସାଙ୍ଗେ ଆମର ଯେମିତି ସାହାଯ୍ୟରେ ଆସୁଛି ଭିଡ଼ିଓ, ତ ଅନ୍ୟର ବି କାହାର ସାହାଯ୍ୟରେ ଯେମିତି ଆସିବ। ଠିକ୍ କହୁଛି ନା ଭୁଲ କହୁଛି? ତ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ ଜାଣିବା କ'ଣ ଡିଫରେନ୍ସ ରହୁଛି। ଓକେ, ତ ଡିଫରେନ୍ସ ବିଟୱିନ୍ PDCA ଭର୍ସେସ୍ PGDCA। ଓକେ, ତ ଦେଖନ୍ତୁ ଡିଫରେନ୍ସ କ'ଣ। ଫାର୍ଷ୍ଟ ଡିଫରେନ୍ସ ହେଉଛି କି ନା, ଆମେ ଫୁଲ୍ ଫର୍ମ ଜାଣିଦେବା DCA। DCAର ଫୁଲ୍ ଫର୍ମ କ'ଣ? ଡିପ୍ଲୋମା ଇନ୍ କମ୍ପ୍ୟୁଟର, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର। ଆଧିରେ ବି ଡିପ୍ଲୋମା ଇନ୍ କମ୍ପ୍ୟୁଟର ହେଉଛି, PGDCAରେ ମଧ୍ୟ ଡିପ୍ଲୋମା ଇନ୍, କିନ୍ତୁ ତା ଦେହରେ ଗୋଟେ ଲାଇନ୍ ଉପରେ ଦୁଇଟା ୱାର୍ଡ ଆସୁଛି ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍। ଓକେ, ସିମ୍ପଲ। ନେକ୍ସଟ ହେଲା ଆପଣ ନେକ୍ସଟ ଡାଉଟ୍ ଆପଣ କ୍ଲିୟର କରିଦେବା କି ଆ ଭିତରେ ଡିଫରେନ୍ସ ଦେଖନ୍ତୁ ନା, ତ ଜାଣିଲେ ଡିଫରେନ୍ସ ତା ଭିତରେ କ'ଣ ଡିଫରେନ୍ସ ରହିଲା। ଓକେ, ନେକ୍ସଟ ହେଉଛି କେତେ ବର୍ଷ ପାଇଁ, ମାନେ କେତେ ବର୍ଷ ବା କେତେ ଦିନ ପାଇଁ କୋର୍ସ। DCA କୋର୍ସ ନର୍ମାଲି ଆପଣ ସେମିତି 12 ମାସ ହିଁ ଥାଏ, 6 ମାସରୁ ନେଇକି 12 ମାସ ଭିତରେ ଆମକୁ DCA କୋର୍ସ ହେଇଯାଇଥାଏ କମ୍ପ୍ଲିଟ୍। ଆଉ PGDCA କମ୍ପଲସରି ଦିଏ, ଆମେ ଯେମିତି ହେଲେ ବି PGDCA କୋର୍ସକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବର୍ଷେ ଭିତରେ, ବର୍ଷେ କିମ୍ବା ତାଠୁ ଅଧିକ ହେବ, କିନ୍ତୁ ବର୍ଷେଠୁ କମ୍ ହେବନି PGDCA କୋର୍ସ ପାଇଁ। ଆଉ ନେକ୍ସଟ ପଏଣ୍ଟ ହେଲା କି DCA କୋର୍ସ ଆମେ 10th ଆଉ 12th ପରେ ଆରାମସେ କରିପାରିବା DCA କୋର୍ସ, କିନ୍ତୁ PGDCA କୋର୍ସ ପାଇଁ ଆମକୁ ଯେମିତି ହେଲେ କିଛି ବି ଟପିକ୍ ଉପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାର ଅଛି। ଯଦି ଗ୍ରାଜୁଏସନ୍ ଆମେ କମ୍ପ୍ଲିଟ୍ କରିନେ ତାହେଲେ PGDCA କୋର୍ସ କରିପାରିବାନି। ତା ପାଇଁ ଆମକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାର ଅଛି, କିଛି ବି ଟପିକ୍ ଉପରେ ଗ୍ରାଜୁଏସନ୍ କରିଥିଲେ ହିଁ ଆମେ PGDCA କୋର୍ସ କରିବା। ନେକ୍ସଟ ଡିଫରେନ୍ସ ହେଉଛି ରେଟ୍ କେତେ କ'ଣ ରହିବ। ଓକେ, ତ ରେଟ୍ ଦେଖନ୍ତୁ, ରେଟ୍ ହେଉଛି କି DCA କୋର୍ସ ପାଇଁ ଆମକୁ 5,000 କତିରୁ ଆରମ୍ଭ କରିକି 15,000-20,000 ପର୍ଯ୍ୟନ୍ତ DCA କୋର୍ସ ଅଛି। ତ ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି କୋର୍ସ ଖର୍ଚ୍ଚ କରିକି ପଢ଼ିବା। PGDCA କୋର୍ସ ପାଇଁ ଆମକୁ ସେହିପରି ତା ଦେହରେ ବି ଆମ 10,000 କତିରୁ ଆରମ୍ଭ କରିକି PGDCA କୋର୍ସ ପାଇଁ 10,000 କତିରୁ ଆରମ୍ଭ କରିକି ଆମର 30,000-40,000 ପର୍ଯ୍ୟନ୍ତ ଅଛି PGDCA କୋର୍ସ କରିବା ପାଇଁ। ନେକ୍ସଟ ଡିଫରେନ୍ସ ହେଲା କି DCA କୋର୍ସ ଭିତରେ ଆମର କ'ଣ କ'ଣ ଟପିକ୍ ରହୁଛି, PGDCA କୋର୍ସ ଭିତରେ କ'ଣ କ'ଣ ଟପିକ୍ ରହୁଛି। ଦେଖନ୍ତୁ, ଯେତେ ଯାହା ହେଲେ ବି ଆମର ଯେତେବେଳେ PGDCA ହେଲାଣି, ଆମେ ଗ୍ରାଜୁଏସନ୍ ପରେ କରୁଛେ, ମାନେ ତା ଦେହରେ ଟିକେ ଏକ୍ସଟ୍ରା ଟପିକ୍ ରହିବ କି ନାହିଁ, କାରଣ ଗ୍ରାଜୁଏସନ୍ କରୁଛେ ନା, ଗ୍ରାଜୁଏସନ୍ ପରେ ଆମେ PGDCA କରୁଛେ, ତା ମାନେ ଆମର ପୋଷ୍ଟ ଗ୍ରାଜୁଏଟ୍ ପାଇଁ ତ ଆମକୁ ଟିକେ ଏକ୍ସଟ୍ରା କିଛି ସବଜେକ୍ଟ ରହିବ, ଆଉ ଇଏ ଅଧିକ ଟପିକ୍ ବି ରହିବ, ଆଉ ଅଲଗା ଜିନିଷ ବି ରହିବ। ତ ସେହିଭଳିଆ PGDCA କୋର୍ସରେ କିଛି ନୂଆ ନୂଆ ଟପିକ୍, ଏକ୍ସଟ୍ରା ଟପିକ୍ ଅଛି, କିନ୍ତୁ DCA କୋର୍ସରେ ଯାହା ଆମେ ପଢ଼ିବା ସେଇଟା ବି PGDCA କୋର୍ସରେ ପଢ଼ିବା, ତା ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କିଛି ଟପିକ୍ ରହୁଛି। DCA କୋର୍ସରେ ଆମର କ'ଣ କ'ଣ ଟପିକ୍ ରହୁଛି ଫାଷ୍ଟ ଆମେ ଜାଣିବା। DCA କୋର୍ସରେ ଆମର ଫାଷ୍ଟ ଟପିକ୍ ରହୁଛି ଫଣ୍ଡାମେଣ୍ଟାଲ୍ ଅଫ୍ କମ୍ପ୍ୟୁଟର, ନେକ୍ସଟ ହେଉଛି ମାଇକ୍ରୋସଫ୍ଟ ୱାର୍ଡ, ମାଇକ୍ରୋସଫ୍ଟ ଏକ୍ସେଲ୍, ପାୱାର ପଏଣ୍ଟ, ଆକ୍ସିସ୍। ତ ମାଇକ୍ରୋସଫ୍ଟ ଅଫିସ୍ର ଯେତିକି ସବୁ ସଫ୍ଟୱେୟାର ରହିଲା, ଆମର ମାଇକ୍ରୋସଫ୍ଟ ଅଫିସ୍ ଯେତିକି ସବୁ ସଫ୍ଟୱେୟାର, ତା'ର ସବୁ ସଫ୍ଟୱେୟାର ରହିଲା, ସବୁ ଜାଗାର ଡିଟେଲ୍ସରେ ଆମେ ତା ବିଷୟରେ DCA କୋର୍ସରେ ପଢ଼ିବା, ଯେଉଁଟାକି ଅଫିସିଆଲି ହେଉ, ଯେଉଁ ଜାଗାରେ ବି ଯେଉଁଠି ବି ହେଲେ ଆମକୁ MS ଅଫିସ୍ କମ୍ପ୍ଲିଟଲି ଦରକାର, ଯେଉଁର କୋର୍ସ ମୁଁ କମ୍ପ୍ଲିଟଲି ଟେକ୍ନିକାଲ୍ ଅସିମିରେ ଭର୍ତ୍ତି କରିକି ରଖିଛି। ଆପଣ ଯାଇକି ଟେକ୍ନିକାଲ୍ ଅସିମ ଭିତରେ ଏକ୍ସେଲ୍, ପାୱାର ପଏଣ୍ଟ, MS ୱାର୍ଡ ଉପରେ କମ୍ପ୍ଲିଟ୍ କୋର୍ସ ସବୁ ଅଛି, ଚ୍ୟାନେଲ୍ ଭିତରୁ ଯାଇକି ଆପଣ ସେ କୋର୍ସ କମ୍ପ୍ଲିଟ୍ କରିକି ଆପଣ ତା ଭିତରେ ଡେଭଲପ୍। ନେକ୍ସଟ ଟପିକ୍ କ'ଣ ରହୁଛି, ବେସିକ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ କେମିତି ସଲ୍ଭ କରିବା, କ'ଣ କରିବା, କାହା ସହ କନେକ୍ସନ୍ କେମିତି, ନର୍ମାଲ ଜିନିଷ ଯେଉଁଭଳିଆ ବେସିକ୍ ସବୁ ଜିନିଷ ରହୁଛି। ବେସିକ୍ ମାନେ ଏତେ ସହଜ ଜିନିଷ ନୁହଁ, ନର୍ମାଲ ଲେଭେଲ୍ର ବି ସେଇଟା ହାଇ ଲେଭେଲ୍ ଥାଉଛି। ଓକେ, ଆମକୁ ଏତେ ସହଜ ନାହିଁ, ବେସିକ୍ କହିଦେଲୁ ମାନେ ତା ମାନେ ଭାବନ୍ତି ଯେ ଇଣ୍ଟରନେଟ୍ କନେକ୍ସନ୍ ଉପରେ ଏସବୁ ଜିନିଷ ଉପରେ ବହୁତ କମ୍ ଜିନିଷ ଆପଣ ବତେଇବେ ନା, ଇଣ୍ଟରନେଟ୍ ଉପରେ ବହୁତ ଜିନିଷ ଆପଣଙ୍କୁ DCA କୋର୍ସରେ ବତା ହେବ। ନେକ୍ସଟ ହେଉଛି ଫଟୋସପ୍ ଉପରେ, ଫଟୋ ଏଡିଟିଂ, ଫଟୋ ଜିନିଷ ଉପରେ, ପେଜ୍ ମେକର୍, ପେଜ୍ ଯେଉଁ ୱେବସାଇଟ୍ ପେଜ୍ ଆମେ ତିଆରି କରୁଛେ, ପେଜ୍ ମେକିଂ କରିବା, ଫଟୋ ମେକିଂ କରିବା, ଫଟୋର ପେଜ୍ କେମିତି ଲୋଗୋ ତିଆରି ହେବ, ଆମର ଯେଉଁ ବ୍ୟାନର୍ ସବୁ ଲେଖା ହେଇଥିବ ଦେଖିଥିବେ, ଆପଣ ନୋଟିସ୍ କରିଥିବେ, ତ ସେସବୁ ଜିନିଷ ଉପରେ ବି ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ ଲାଗିଥାଏ। ହେଉଛି କ୍ରୋଲ୍ ଡ୍ର ଉପରେ ବି ଆପଣଙ୍କୁ ବିଶେଷ ଶିଖିବେ, ବେସିକ୍ ଟ୍ୟାଲିର ବେସିକ୍ ନଲେଜ୍ ଆପଣଙ୍କୁ ଆସିବ, ଏବଂ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ କି ଆମର ଯେଉଁ C++, ଜାଭା, HTML, ଏଇ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ତ ଏଇ ଜିନିଷ ଆମକୁ ନିଶ୍ଚୟ ଜାଣିବା ଉଚିତ। ଆଉ କମ୍ପ୍ୟୁଟର ବିଷୟରେ ଯଦି ଆମେ ପଢ଼ିବା ମାନେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଉପରେ ଆମକୁ ନିଶ୍ଚୟ ନଲେଜ୍ ଥିବାର ଅଛି। ନେକ୍ସଟ ହେଉଛି ଆମର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ, ମାନେ କ'ଣ ସବୁ ଡସ୍ ରହିଲା, ଯେଉଁ ୱିଣ୍ଡୋ ରହିଲା, ଯେଉଁ ସବୁ ଅପରେଟିଂ ସିଷ୍ଟମ, ୱିଣ୍ଡୋ 10, ୱିଣ୍ଡୋ 11, ୱିଣ୍ଡୋ ନା 8, 7, ଏସବୁ ଏଇଟା ହେଉଛି ଅପରେଟିଂ ସିଷ୍ଟମ କମ୍ପ୍ୟୁଟରର, ତ ଆ ବିଷୟରେ ଟିକେ ଟିକେ ନଲେଜ୍ ଆମକୁ ଆସିବ। ତ ନେକ୍ସଟ ଚାଲନ୍ତୁ ଯିବା PGDCA କୋର୍ସରେ କ'ଣ କ'ଣ ଟପିକ୍ ରହୁଛି। ତ PGDCA କୋର୍ସରେ ଦେଖନ୍ତୁ, PGDCA କୋର୍ସ ମାନେ ମୁଁ ଆପଣଙ୍କୁ କହିଛି ଟିକେ ଏକ୍ସଟ୍ରା ସବଜେକ୍ଟ ରହିବ, ତ ସିମ୍ପଲି ଆମର ଦେଖନ୍ତୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିବ,
ଯେଉଁଟା କି ଆମ ଡିସିଏ କୋର୍ସ ଥିଲା। ନେକ୍ସଟ ହେଉଛି କମ୍ପ୍ୟୁଟର ଅପରେଟିଂ ସିଷ୍ଟମ, ତ ଏଇ ଜିନିଷଟା ବି ଆମର ଡିସିଏ କୋର୍ସ ଭିତରେ ବହୁତ କମ୍ ସେ। ଅପରେଟିଂ ସିଷ୍ଟମ ମାନେ କମ୍ପ୍ୟୁଟର ଯେଉଁ ଅପରେଟିଂ ସିଷ୍ଟମ ଆମର ଯେଉଁ ଓଏସ୍ ହେରିକା, ଓଏସ୍ ବା କ'ଣ ସେଇଟା ୱିଣ୍ଡୋ 7, 8, 10, 11 ଏସବୁ ଡସ୍ ଏଗୁଡ଼ା ସବୁ ହେଉଛି ଆମର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ। ତା ବିଷୟରେ ଟିକେ ଟିକେ ନଲେଜ ଆମକୁ ଦିଆହେବ, ଆଉ ଡିସିଏ କୋର୍ସ ଭିତରେ ସେଇଟା ବି ନଲେଜ ପଡ଼ିବା। ସିମ୍ପଲ ଜିନିଷ ସେଇଟା ଜାଣିବା କଥା, ଅଳ୍ପ ନାହିଁ, ପୁରା ଡିଟେଲ୍ସରେ ଆପଣଙ୍କୁ କୁହାହେବ। ପିଜି ଡିସିଏ କୋର୍ସ ପୁରା ଡିଟେଲ୍ସରେ ଆପଣଙ୍କୁ କୁହାହେବ। ନେକ୍ସଟ ହେଉଛି ପିଜି ଡିସିଏ କୋର୍ସ ଆପଣ ଡାଟା ବେସ୍ ମ୍ୟାନେଜମେଣ୍ଟ ଉପରେ ନଲେଜ ଶିଖିବେ। ଡାଟା ବେସ୍ ମାନେ ଡାଟା ମ୍ୟାନେଜମେଣ୍ଟ କରିବା, କିଛି ବି ଜିନିଷ ଉପରେ, କିଛି ବି ଏକ୍ସେଲ ଫେକ୍ସେଲ ଉପରେ, ଅଲଗା ବି ଟପିକ୍ ରହୁଛି ଡାଟା ବେସ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଡାଟା ମ୍ୟାନେଜମେଣ୍ଟ କରିବା ପାଇଁ, ତ ସେଇ ଜିନିଷ ବି ଆମେ ନଲେଜ ଆସିବ। କମ୍ୟୁନିକେସନ୍ ଆଣ୍ଡ ସଫ୍ଟ ସ୍କିଲ, କମ୍ୟୁନିକେସନ୍ କରିବା ପାଇଁ କମ୍ପ୍ୟୁଟର ଇଏରେ, ତ ସେ ଜିନିଷ ଉପରେ ଆପଣ ନଲେଜ ଆସିବ। ସି ପ୍ରୋଗ୍ରାମିଂ, ସି ପ୍ଲସ୍ ପ୍ଲସ୍ ପ୍ରୋଗ୍ରାମିଂ, ଜାଭା ଆଉ HTML, ଆପଣ ବହୁତ ସାରା ଜିନିଷ ରହୁଛି ଯେଉଁଟାକି ହେଉଛି କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ରହୁଛି ଆମର, ତ ସେ ଉପରେ ପୁରା ଡିଟେଲ୍ସରେ ଆପଣଙ୍କୁ ବହୁତ ସାରା ନଲେଜ୍ ମିଳିଯିବ। ବହୁତ କିଛି ଜିନିଷ ସବଜେକ୍ଟ ରହୁଛି ପିଜି ଡିସିଏ କୋର୍ସ ଭିତରେ, ତ ଓବିଏସ୍ଲି ପିଜି ଡିସିଏ କୋର୍ସ ଯେତେବେଳେ ଆମେ ଗ୍ରାଜୁଏସନ୍ ପରେ କରୁଛୁ, ତାଦେହରେ କିଛି ଏକ୍ସଟ୍ରା ସବଜେକ୍ଟ ରହିବ। ତା ବୋଲି ନାହିଁ ଯେ ଡିସିଏ କୋର୍ସ କମ୍, ଓକେ ଡିସିଏ କୋର୍ସରେ ବି ଆମକୁ ବହୁତ ଜିନିଷ ଶିକ୍ଷା ମିଳିବ, ବହୁତ କିଛି ଶିକ୍ଷା ମିଳିବ। ଆପଣ ଯେଉଁ ବି କୋର୍ସ କରନ୍ତୁ, ମୁଁ ଏଇଟା ଆପଣ କହୁନି କି ଆପଣ ପ୍ଲସ୍ ଟୁ କିମ୍ବା ଟେନ୍ଥ ପରେ ଆପଣ ଏଇ କୋର୍ସ କରନ୍ତୁ, ଡିସିଏ କୋର୍ସ କରନ୍ତୁ କିମ୍ବା ପିଜି ଡିସିଏ କୋର୍ସ କରନ୍ତୁ, ନା ଆପଣ ଯେଉଁ ବି କୋର୍ସ କରନ୍ତୁ, ସବୁ କୋର୍ସ ଦୁଇଟା ଯାକ କୋର୍ସ ବହୁତ ହାଇ ଲେବଲ୍ କୋର୍ସ, ଛୋଟ ମୋଟ ଜିନିଷ ନୁହଁ, ଆପଣ ବହୁତ କିଛି ଜିନିଷ ଶିକ୍ଷା ମିଳେ। ଯେଉଁଟା ବି ନେଉଛନ୍ତି ନିଅନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଦେଇଛନ୍ତି ତାହେଲେ ଆପଣ ପିଜି ଡିସିଏ କୋର୍ସ ନିଅନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ କରୁନାହାନ୍ତି, ଟେନ୍ଥ କିମ୍ବା ପ୍ଲସ୍ ଟୁ କରିକି ଆପଣ କିଛି କୋର୍ସ କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଡିସିଏ କୋର୍ସ ହିଁ କରିପାରିବେ, ଆଉ ଡିସିଏ କୋର୍ସ ହିଁ କରନ୍ତୁ, ନିଶ୍ଚୟ କରି ରଖନ୍ତୁ। ଆପଣମାନଙ୍କୁ ମୁଁ କମ୍ପଲସରି କହୁଛି, କମ୍ପ୍ୟୁଟର ଉପରେ ଏ ନଲେଜ୍ ଆପଣଙ୍କୁ ଥିବାର ଅଛି, ଆଉ ଡିସିଏ କୋର୍ସ ନିଶ୍ଚୟ କରିଦିଅନ୍ତୁ। ଗେପ୍ ଟାଇମ୍ ହଉ, କିଛି ବି ଟାଇମ୍ ହଉ, କରିଦିଅନ୍ତୁ, କୋର୍ସ କରିଦିଅନ୍ତୁ, ଆପଣ ବହୁତ ଫ୍ୟୁଚର୍ରେ କାମରେ ଆସିବ। ଦେଖନ୍ତୁ ଡିସିଏ କୋର୍ସ ଉପରେ ଆପଣ ଗ୍ରାଫିକ୍ ଡିଜାଇନ୍ ଉପରେ ଜବ୍ ମିଳିବ, ଡାଟା ଏଣ୍ଟ୍ରି ଅପରେଟର ଉପରେ ଜବ୍ ମିଳିବ, କମ୍ପ୍ୟୁଟର ଅପରେଟର ଉପରେ ଜବ୍ ମିଳିବ, ସିଏସ୍ସି ଅପରେଟର ଉପରେ, ସାଇବର କ୍ୟାଫ୍ରେ ଆପଣ ଟିଚର ହିସାବରେ, ଡିଜିଟାଲ୍ ଫଟୋଗ୍ରାଫର ହିସାବରେ ମିଳିବ, ଇଣ୍ଟରନେଟ୍ ମ୍ୟାନେଜିଂ ଉପରେ ମିଳିବ, ଫାଇନାନ୍ସିଆଲ ମାନେ ଫାଇନାନ୍ସିଆଲ କିଛି ଫାଇନାନ୍ସିଆଲ କମ୍ପାନୀ ମ୍ୟାନେଜମେଣ୍ଟ ଆଉ ଏକ୍ସେଲ ଉପରେ ବି ମିଳିବ, ଆପଣ ଡାଟା ବେସ୍ ମ୍ୟାନେଜମେଣ୍ଟ ଉପରେ ବି ମିଳିବ। ଏହିସବୁ ଟପିକ୍ ଉପରେ ଡିସିଏ କୋର୍ସ ଭିତରେ ଆପଣଙ୍କୁ ଜବ୍ ମିଳିବ, ତ ଏଇଟା ସବୁ ଟପିକ୍ ରହିଲା। ଏଇ ଟପିକ୍ ଉପରେ ନେଇକି ଆପଣଙ୍କୁ ସବୁ ଜିନିଷ ଶିଖା ହେବ, ତ ଅଟୋମେଟିକ୍ ଏସବୁ ଜିନିଷ ବିଷୟରେ ଆପଣ ଏବେ ଶୁଣୁଥିବେ, ଆପଣ ମୁଣ୍ଡରୁ ପାଉଛନ୍ତି ଏସବୁ ଜିନିଷ କ'ଣ, ଯେତେବେଳେ ପଢ଼ିବାକୁ ଯିବେ ଜାଣିବେ, ମାସେ ପଢ଼ିଲା ପରେ ଏସବୁ ଜିନିଷ ବିଷୟରେ ନଲେଜ୍ ଆସିବ। ଏସବୁ ଟପିକ୍ କ'ଣ, ପିଜି ଡିସିଏ କୋର୍ସରେ ଜବ୍ କ'ଣ ମିଳିବ, ଡାଟା ଏଣ୍ଟ୍ରି ମ୍ୟାନେଜମେଣ୍ଟ ମ୍ୟାନେଜର ଉପରେ ମିଳିପାରେ, କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅପରେଟର ଉପରେ ମିଳିପାରେ, ୱେବ୍ ଡିଜାଇନର ଉପରେ ମିଳିପାରେ, ସଫ୍ଟୱେୟାର ଡେଭଲପର ଉପରେ ମିଳିପାରେ, ଆଡ଼ଭାନ୍ସ କମ୍ପ୍ୟୁଟର ପ୍ରୋଗ୍ରାମିଂ ଉପରେ ମିଳିପାରେ, କମ୍ପ୍ୟୁଟର ଟିଚର ହିସାବରେ ଆପଣ ରହିପାରନ୍ତି, ଡାଟା ବେସ୍ ମ୍ୟାନେଜର ହିସାବରେ ରହିପାରନ୍ତି। ଦେଖନ୍ତୁ ଆଥିରେ ଆମ ପିଜି ଡିସିଏ କୋର୍ସରେ ବହୁତ ସାରା ଜିନିଷ ରହୁଛି, ସଫ୍ଟୱେୟାର ଡେଭଲପିଂ, ସଫ୍ଟୱେୟାର ଯେଉଁ ସଫ୍ଟୱେୟାର ଆମେ ଧର ୟୁଜ୍ କରୁଛେ, କ'ଣ କରୁଛେ, ତାଥିରେ କିଛି କ'ଣ ପ୍ରୋବ୍ଲେମ୍ ରହୁଛି, ତା ଉପରେ ବି ଡେଭଲପିଂ ଉପରେ ମିଳିପାରେ। ଆମେ ପର୍ସନାଲି ଆମେ ଟିଚିଂ କରିପାରିବା, ପର୍ସନାଲି ସଫ୍ଟୱେୟାର ଡେଭଲପ୍ କରିକି ଆମେ ଆମ ନିଜ ସଂସ୍ଥା ବି ଖୋଲିପାରିବା ପିଜି ଡିସିଏ କୋର୍ସ ପରେ, ନିଜେ ବି ଆମେ ୱେବସାଇଟ୍ କିଛି ବନେଇପାରିବା, କିଛି ବି ପ୍ରୋଗ୍ରାମିଂ କରିପାରିବେ। ତ ବହୁତ କିଛି ଫିଚର ରହୁଛି, ବହୁତ କିଛି ଜିନିଷ ରହୁଛି, ଫେସିଲିଟି ବହୁତ ସାରା ରହୁଛି। ଜବ୍ କଥା ଆପଣ ମାଇଣ୍ଡରେ ପୁରାନ୍ତୁ ହିଁ ନାହିଁ, ଆପଣ ନର୍ମାଲି ଏଇ ଦୁଇଟା ଡିଫରେନ୍ସ ରହିଲା, ଜବ୍ ଛାଡ଼ନ୍ତୁ, ଆପଣ କୋର୍ସ କ'ଣ କରିବେ, କେମିତି ପଢ଼ିବେ ସେଇଟା ଦେଖନ୍ତୁ। ଯଦି ଆପଣ ପ୍ଲସ୍ ଥ୍ରୀ କରୁନାହାନ୍ତି, ଆପଣ ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଆପଣ ଡିସିଏ କୋର୍ସ କରନ୍ତୁ, ଆଉ ଯଦି ଗ୍ରାଜୁଏସନ୍ କରୁଛନ୍ତି ତାହେଲେ ଡିସିଏ କୋର୍ସ ନକରି ପିଜି ଡିସିଏ କୋର୍ସ କରନ୍ତୁ। ଆଉ କିଛି ଡାଉଟ୍ ରହୁଛି କି ଆପଣଙ୍କର? ଡାଉଟ୍ ନଥିବ, ମୁଁ ଯେତିକି ଭାବୁଛି ଡାଉଟ୍ କ୍ଲିୟର୍ ହେଇଛି, ଆଉ କିଛି ଡାଉଟ୍ ବି ରଖନ୍ତୁନି, ପୁରା କ୍ଲିୟରଲି କହିଦେଲି ପିଜି ଡିସିଏ ଡିସିଏ ଭିତରେ ଫରକ କ'ଣ ରହୁଛି, ପୁରା ଡିଟେଲ୍ସରେ ଆପଣମାନେ କହିଦେଲେ, ଆଉ ଡାଉଟ୍ ଆପଣ ମନରେ କିଛି ବି ଜମା ବି ରଖନ୍ତୁନି। ଆଉ ଯଦି ବି ଡାଉଟ୍ ଆଉ କିଛି ରହୁଛି ତାହେଲେ ତଳେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଭିଡ଼ିଓଟା କେମିତି ଲାଗିଲା ସେ ବିଷୟରେ ବି ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ବି ଲାଇକ୍ କରିବାକୁ ଜମା ବି ବୋଲନ୍ତୁନି, ଏବେ ଯାଏଁ ଲାଇକ୍ କରିଛନ୍ତି ନା ଲାଇକ୍ କରନ୍ତି, କରିଦିଅନ୍ତୁ ଲାଇକ୍, ଓକେ। ଆଉ ଯଦି ଆପଣମାନେ ନୂଆ ଦର୍ଶକ ବନ୍ଧୁ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦେବି ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିବେ। ଯଦି ଯାହା ବି ମୁଁ ଲେଟେଷ୍ଟ ଭିଡ଼ିଓ ଅପଲୋଡ୍ କରିବି ନେକ୍ସଟ ଏଇଭଳି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ, ତ ଆପଣ ଗୋଟେ ମିସ୍ କରିପାରିବେନି। ଆଉ ଟେକ୍ନିକାଲ ଅସୁବିଧାରେ ଆପଣ ଯାହା ବି ଭିଡ଼ିଓ ଦେଖିବେ ନା, ନିଶ୍ଚୟ କିଛି ନା କିଛି ଶିଖିକି ଯିବେ, ଆପଣ ସମୟ ୱେଷ୍ଟ ହେବନି। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ।